ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ଦିଗରେ ଆଉ ଗୋଟିଏ ପଦ ଆଗକୁ ବଢ଼ିଛନ୍ତି ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଆଜି ସେମିଫାଇନାଲରେ ଚାଇନିଜ୍ ତାଇପେଇର ତାଇ ତିଜୁ ୟଙ୍ଗଙ୍କୁ ଭେଟିବେ ସିନ୍ଧୁ। ସିନ୍ଧୁ ଆଉ ତାଇଜୁ ପୂର୍ବରୁ ପରସ୍ପରକୁ ସାତ ଥର ମ୍ୟାଚ୍ରେ ଭେଟିଛନ୍ତି। ଏଥିରେ ସିନ୍ଧୁ ପାଞ୍ଚଟି ମ୍ୟାଚ୍ ଜିତିଥିବା ବେଳେ ତାଇଜୁ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଆଜିର ସେମିଫାଇନାଲ ମ୍ୟାଚ୍ ଉପରେ ରହିଛି ସାରା ଦେଶର ନଜର। ଆଜି ଯଦି ମ୍ୟାଚ୍ରେ ସିନ୍ଧୁଙ୍କର ଭଲ ପ୍ରଦର୍ଶନ ରହିଲା ତେବେ ଭାରତକୁ ଆଉ ଏକ ରୌପ୍ୟ ପଦକ ମିଳିବା ନିଶ୍ଚିତ ହୋଇଯିବ। ଗତକାଲି ଜାପାନର ୟାମାଗୁଚିଙ୍କୁ ହରାଇ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ସେମିଫାଇନାଲରେ ପହଞ୍ଚିଥିଲେ ସିନ୍ଧୁ। ସିଧାସଳଖ ଦୁଇଟି ସେଟ୍ରେ ବିଜୟ ସହିତ ସେମିଫାଇନାଲରେ ପ୍ରବେଶ କରିଥିଲେ ସିନ୍ଧୁ। ସିନ୍ଧୁ 21-13, 22-20 ସେଟ୍ରେ ୟାମାଗୁଚିଙ୍କୁ ପରାସ୍ତ କରିଥିଲେ।